हेलो फ्रेंड्स, गुड इवनिंग। मोजित आपड़ देखते ओडिया मस्ती। तो फ्रेंड्स, आज किसी सन्धार किसी गुरुत्वपूर्ण खबर मुझक जनईदेवी। तो चलत भाई रेन करी आज सन्धार किसी गुरुत्वपूर्ण खबर उपर नजर पकड़। नंबर एक, महामारी स्थितर समीक्षा कले मुख्यमंत्री। मुख्यमंत्री नवीन पंडायक गतकाली महामारी स्थितर समीक्षा करेक्ष्य से आईसीयू बेड औषध उपर गुरुत्व तेज भिडियो कन्फरेन्सी मध्यम से स्थितर समीक्षा करते जहाँकि से कहते जे प्रति जीवन मूल्यवान एवं प्रति जीवन रक्षापी आमर सर्वोत्तम चेष्टा जारी रही है से सूचना प्रदान करते से आहरी महामारी विरुद्ध लड़े एक लंबा लड़े हे तेणु एक लड़े जितना हेल्ले आमर समस्त दायित्वर सह कम करने को राज्य सरकार महामारी रोगी मानी सर्वोत्तम स्वास्थ्य सुरक्षा जोगेदे सहित उद्यम जारी रखिं आम डाक्तर और स्वास्थ्यकर्मी मैंने दिनरात एक सेवा जारी रखिंटे से सूचना प्रदान कर। नंबर दुई, आसला पुणी छात्र छात्री बहुत बड़ खबर। महामारी संक्रमण जो देश में समस्त स्कूल कलेज बंद कर दी एपरिस्थल प्रथम आरंभ कर नवम एवं एकादश श्रेणी छात्र छात्री ऑनलाइन क्लास जारी रही तेज महामारी संकट समय छात्र छात्री और शिक्षयित्री और शिक्षक मानसिक चाप न पकेबा लगी एवं ऑनलाइन क्लास को मे 31 पर्यंत बंद करने को मध्यप्रदेश सरकार घोषणा कर तेज मे 1 तारिखु खरा दिन छुट्टी आरंभ करने को सरकार घोषणा करते पूर्वर ऑफलाइन क्लास बंद थी बेले एवं ऑनलाइन क्लास महामारी पहर आरंभ हो निर्देश समस्त सरकारी एवं घर स्कूल उपर लागू हो राज्य सरकार सूचना देखते। नंबर तीन, आज ओडिशा आसुची 90,000 कोविशील्ड टीका। महामारी संकट मध्य आसला खुशी खबर तेज आज ओडिशा पहुंचे 90,000 डोज कोविशील्ड टीका एने राज्य परिवार कल्याण निर्देशक विजय पाणिग्राही यह सूचना प्रदान करते तेज सूचना मुताबक आज सन्धार भुवनेश्वर जितिया विमान बंदर यह टीका पहुंचा टीका 45 वर्ष ऊर्ध लोक दिजाव। नंबर चार, आसला पुणी विश्व प्रसिद्ध रथयात्रा को नहीं बहुत बड़ खबर। विश्व प्रसिद्ध रथयात्रा पंचम पर्यायर नयगढ़ बारखंड फाँसी काठ गोटे ट्रक पुरी पहुंची यही ट्रक को श्रीनगर मोसमुख काढ़ी दी तेज सूचना अनुसार यह फाँसी काठ से तीन रथ चक तुम निर्माण होनी रथपी 42 चक निर्माण हो गत बुधर चतुर्थ पर्यायर 96 खंड काठ आसी रथयात्रापी मोट 865 खंड काठ आवश्यक थी पूर्व वर्षर 69 खंड काठ बलका रही। नंबर पाँच, तृतीय पर्याय टीकाकरण भुवनेश्वर केन्द्र बढ़ावा को बीएमसी योजना। भुवनेश्वर वृद्धि हेब टीकाकरण केन्द्र तेज मे 1 तारिखे 18 वर्ष अधिक वयस्क को टीकाकरण आरंभ होगा भुवनेश्वर टीकाकरण केन्द्र बढ़ावा को योजना करी बीएमसी तेज संख्यार देखि भिड़ एड़ेवा को एभली व्यवस्था कराकि दुईट वर्ग लोक भाग कर अलग अलग समय टीका देवार सुविधा दिगले सुविधा हो पार कई से ही राजधानी आहार केन्द्रगुड़ी नुआगालैंड जारी कर महानगर निगम तेज आगक दिन तीन टा पर्यंत आहार केन्द्र गुड़िक खोला रखा योजना होता बेले केन्द्र आसुवा लोक किभली सामयिक दूरता अवलम्बन करेंगे से ध्यान दिजाव से भुवनेश्वर महामारी रोगी संख्या वृद्धि पाई। नंबर छ, टीका आज पंजीकरण मे पहल आरंभ हो तृतीय पर्याय टीकाकरण यह पर्यायर 18-44 वर्ष वयस्क टीकाकरण लक्ष्य रखी एमंत आज ठार अनलाइन आरंभ हो पंजीकरण आज अपराह 4 टीकाकरण आरंभ हो पंजीकरण एथपाई कोविन पोर्टाल किंवा आरोग्य सेतु आप माध्यम पंजीकरण करे कोविन पोर्टाल पंजीकरण करने निम्ते प्रथम www.cowin.gov.in को जातु सेठे रजिस्टर बटन को क्लिक कर निजर मोबाइल नंबर दिंतु और यापर मोबाइल को गोटे ओटीपी आसव से ओटीपी को पोर्टाल दे वेरीफाई बटन को क्लिक कर दिंतु। नंबर सात, ऑक्सीजन एसओपी जारी कले राज्य सरकार। ऑक्सीजन एसओपी जारी कले राज्य सरकार तेज ऑक्सीजन स्तर 92-94% रही आक्रांत को ऑक्सीजन लागू होने समस्त जिलापाल कमिशन और सीडीएमओ मेडिकल कॉलेज को चिठी लिखाई तेज एसओपी कहे जदि सठिक ढंग से ऑक्सीजन जोगाण न हुए तो समस्या उपजि पारे सहित ऑक्सीजन सठिक समय व्यवहार कले मृत्युहार कम एवं राज्य प्रति 100 आक्रांत 80 जन घरे चिकित्सित होती बाकी 20 जन 17 जन को ऑक्सीजन बेड आवश्यकता पड़ी केवल हॉस्पिटल चिकित्साधीन रोगी यह लागू होगा एसओपी कह। नंबर आठ, आज 9 जिले में कालबासी वर्षार संभावना। ततला तावारी सिरिजी ओडिशा यार मध्य राज्य अशताति मिल किसी आश्वस्ति जहाँकि आसंता 3-4 दिन राज्य में किसी स्थान में गड़गड़ी वज्रपात झड़ वर्षा होवानी आंचल विज्ञान केन्द्र पक्ष
ପୂର୍ବାନୁମାନ କରାଯାଇଛି ଏବଂ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ବଢ଼ୁଛି ଏବଂ ପ୍ରଚଣ୍ଡ ଖରା ଓ ଗୁଲୁଗୁଲି ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ଏହାରି ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ନେଇ ଆକଳନ କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଥିପାଇଁ ଏସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର ନଅ, ରାଜ୍ୟରେ 8000 ଟପିଲା ଦୈନିକ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ବ୍ରେକ୍ ଫିଲ୍ ମହାମାରୀ ଦିନକୁ ଦିନ ସୁଅ ଭଳି ମାଡ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ସବୁଦିନ ସଂକ୍ରମିତ ଚିହ୍ନଟରେ ରେକର୍ଡ଼ ହେଉଛି। ତେବେ ଗତ 24 ଘଣ୍ଟା ଭିତରେ ପୁଣି ରାଜ୍ୟରେ 30 ଜିଲ୍ଲାର 8386 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 4781 ଜଣ ରହିଥିବାବେଳେ ସ୍ଥାନୀୟ ବାସିନ୍ଦା ରହିଛନ୍ତି 3605 ଜଣ। ଏନେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 428515 ବୃଦ୍ଧି ପାଇଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 347 ଜଣ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 202 ଜଣ ରହିଛନ୍ତି। ସେହିପରି ବରଗଡ଼ ଜିଲ୍ଲାରୁ 257 ଜଣ, ଭଦ୍ରକରୁ 67 ଜଣ, ବଲାଙ୍ଗୀର ଜିଲ୍ଲାରୁ 358 ଜଣ, ବୌଦ୍ଧ ଜିଲ୍ଲାରୁ 83 ଜଣ, କଟକ ଜିଲ୍ଲାରୁ 496 ଜଣ, ଦେବଗଡ଼ ଜିଲ୍ଲାରୁ 61 ଜଣ, ଢେଙ୍କାନାଳ ଜିଲ୍ଲାରୁ 21 ଜଣ, ଗଜପତି ଜିଲ୍ଲାରୁ 96 ଜଣ, ଗଞ୍ଜାମ ଜିଲ୍ଲାରୁ 209 ଜଣ, ଜଗତସିଂହପୁର ଜିଲ୍ଲାରୁ 129 ଜଣ, ଯାଜପୁର ଜିଲ୍ଲାରୁ 270 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 433 ଜଣ, କଳାହାଣ୍ଡି ଜିଲ୍ଲାରୁ 126 ଜଣ, କନ୍ଧମାଳ ଜିଲ୍ଲାରୁ 53 ଜଣ ରହିଛନ୍ତି। ଏବଂ ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରୁ 49 ଜଣ ରହିଥିବା ବେଳେ କେନ୍ଦୁଝର ଜିଲ୍ଲାରୁ 175 ଜଣ ରହିଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 1840 ଜଣ, କୋରାପୁଟ ଜିଲ୍ଲାରୁ 69 ଜଣ, ମାଲକାନଗିରି ଜିଲ୍ଲାରୁ 24 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 298 ଜଣ, ନବରଙ୍ଗପୁର ଜିଲ୍ଲାରୁ 388 ଜଣ, ନୟାଗଡ଼ ଜିଲ୍ଲାରୁ 112 ଜଣ, ନୂଆପଡ଼ା ଜିଲ୍ଲାରୁ 233 ଜଣ, ପୁରୀ ଜିଲ୍ଲାରୁ 259 ଜଣ, ରାୟଗଡ଼ା ଜିଲ୍ଲାରୁ 75 ଜଣ, ସମ୍ବଲପୁର ଜିଲ୍ଲାରୁ 307 ଜଣ, ସୋନପୁର ଜିଲ୍ଲାରୁ 67 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 933 ଜଣ ରହିଥିବା ବେଳେ ଷ୍ଟେଟପୁରରୁ 348 ଜଣ ରହିଛନ୍ତି। ନମ୍ବର 10, ରାଜ୍ୟରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଗତକାଲି ତୁଳନାରେ ଆଜି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର, ଯାହାକି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 41 ପଇସା ବଢ଼ି 91 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 87 ଟଙ୍କା 98 ପଇସା ରହିଛି। ତେବେ ପେଟ୍ରୋଲ ଓ ଡିଜେଲ ଦାମ ଆପଣଙ୍କ ମୋବାଇଲ ମାଧ୍ୟମରେ କିମ୍ବା ଏସ୍ପ୍ରେସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ନିଜ ସହର କୋଡ୍ ଲେଖି 9224992249 ନମ୍ବରକୁ ଏସ୍ଏମ୍ଏସ୍ ପଠାଇବାକୁ ପଡ଼ିବ ଏବଂ ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ। ନମ୍ବର 11, ଆସିଲା ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ସହରାଞ୍ଚଳ ବାସହୀନ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀ ପାଇଁ ଘୋଷଣା ହୋଇଥିବା ଜାଗା ମିଶନ ସହିତ ସମସ୍ତଙ୍କ ପାଇଁ ଘର ଯୋଜନାର ସଫଳ ରୂପାୟନ ଲାଗି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବିଶେଷ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ମୁଖ୍ୟ ଶାସନ ସଚିବ ଶୁକ୍ରବାର ଦିନ 36062 ପରିବାରଙ୍କ ଲାଗି ନୂତନ ପକ୍କାଘର ମଞ୍ଜୁରୀ କରିଛନ୍ତି। ନମ୍ବର 12, ମାତ୍ର 1000 ଟଙ୍କା ଲଗାଇ ପ୍ରତି ମାସରେ ପାଆନ୍ତୁ 4950 ଟଙ୍କା, ପୁରା ଗ୍ୟାରେଣ୍ଟି। ଆଜି ଆପଣଙ୍କୁ ପୋଷ୍ଟ ଅଫିସର ଏମିତି ଏକ ସ୍କିମ୍ ସମ୍ପର୍କରେ ଜଣାଇବାକୁ ଯାଉଛୁ। ସେଥିପାଇଁ ନିବେଶକୁ ଏକାଠି ଜମା କଲେ ପ୍ରତି ମାସରେ ଇନକମ୍ ମିଳିଥାଏ। ଏହି ଇନକମ୍ରେ ଆପଣ ନିଜ ଜୀବନକୁ ସହଜ କରିପାରିବେ ଏବଂ ଆପଣଙ୍କ ପଇସା ମଧ୍ୟ ସୁରକ୍ଷିତ ରହିବ। ତେବେ ଏଥିରେ ନିବେଶକଙ୍କୁ 6.6% ଦରଦାମ ରିଟର୍ନ ଏବଂ ମିଳିଥାଏ ଏବଂ ଏହାର ମେଚ୍ୟୁରିଟି ପିରିୟଡ଼ 5 ବର୍ଷ ରହିଛି। ଏବଂ ପୋଷ୍ଟ ଅଫିସର ଏହି ସ୍କିମ୍ର ନାଁ ହେଉଛି ପୋଷ୍ଟ ଅଫିସ୍ ଏମ୍ଆଇଏସ୍, ଯାହାକି ମନ୍ଥଲି ଇନକମ୍ ଆକାଉଣ୍ଟ। ଏଥିରେ ଅତିକମ୍ରେ ଏକାଠି 1000 ଟଙ୍କା ଜମା କରିହେବ ଏବଂ ଜଣେ ବ୍ୟକ୍ତି ସର୍ବାଧିକ 4.5 ଲକ୍ଷ ଟଙ୍କା ଜମା କରିପାରିବେ ଏବଂ ଜଏଣ୍ଟ ଆକାଉଣ୍ଟରେ 9 ଲକ୍ଷ ଟଙ୍କା ଜମା କରିହେବ, ଯାହାକି ଆପଣଙ୍କୁ ପ୍ରତି ମାସରେ 4950 ଟଙ୍କା ଲେଖା ମିଳିବ। ନମ୍ବର 13, ରାଜ୍ୟରେ ମହାମାରୀ ନେଲା ଆଉ 10 ଜୀବନ। ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା ବଢ଼ୁଛି ମୃତ୍ୟୁ ସଂଖ୍ୟା, ଯାହାକି କ୍ରମାଗତ ଦ୍ୱିତୀୟ ଦିନରେ ରାଜ୍ୟରୁ 10 ଜଣ ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ତେବେ ମୃତକଙ୍କ ଭିତରୁ ପୁରୀ ଓ ରାୟଗଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ ସେହିପରି ବୌଦ୍ଧ, ଗଞ୍ଜାମ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2017 ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ଗତ 7 ଦିନରେ ମହାମାରୀ କେବଳ 59 ଜଣଙ୍କ ଜୀବନ ନେଲାଣି। ନମ୍ବର 14, ସମସ୍ତ ଗରିବଙ୍କୁ ପୁଣି ମିଳିବ ମାଗଣା ଚାଉଳ। ମହାମାରୀ ଦ୍ରୁତ ଗତିରେ ମାଡ଼ୁଥିବା ବେଳେ ମୋଦି ସରକାର ପୁଣି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ ସରକାର ମେ ଓ ଜୁନ୍ ମାସରେ ଗରିବଙ୍କୁ ମୁଣ୍ଡ ପିଛା 5 କିଲୋଗ୍ରାମ ଲେଖାଏଁ ଚାଉଳ କିମ୍ବା ଗହମ ମାଗଣାରେ ଯୋଗାଇବେ ଏବଂ ପାଖାପାଖି 80 କୋଟି ଲୋକ ଏହାର ଫାଇଦା ନେବାକୁ ଥିବାବେଳେ ସରକାର ଏଥିପାଇଁ 26,000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆକଳନ କରାଯାଉଛି।
ଭାରତକୁ ସହାୟତା କରିବାକୁ ଆଗେଇ ଆସିଲେ ଫ୍ରାନ୍ସ ଓ ବ୍ରିଟେନ୍ ସମେତ ଏକାଧିକ ରାଷ୍ଟ୍ର। ଭାରତରେ ଅକ୍ସିଜେନ୍ ଚାହିଦା ପ୍ରତି ଘଣ୍ଟାରେ ବଢ଼ି ଚାଲୁଥିବାରୁ ବିଭିନ୍ନ ରାଷ୍ଟ୍ର ଏ କ୍ଷେତ୍ରରେ ସହାୟତାର ହାତ ବଢ଼ାଇବାକୁ ଭାରତ ଅନୁରୋଧ ଜଣାଇଛି। ଏଭଳି ସଙ୍କଟଜନକ ସମୟରେ ନୂଆଦିଲ୍ଲୀ ଅକ୍ସିଜେନ୍ ମୈତ୍ରୀ ଅଭିଯାନ ଅଧୀନରେ ବିଦେଶରୁ ଅକ୍ସିଜେନ୍ ସିଲିଣ୍ଡର ଏବଂ କଣ୍ଟେନର ଆଣିବା ଉଦ୍ୟମ ଆରମ୍ଭ କରିଛି। ଇତିମଧ୍ୟରେ ଭାରତରେ ସୃଷ୍ଟି ହୋଇଥିବା ମହାମାରୀ ସଙ୍କଟର ମୁକାବିଲା କରିବାରେ ଫ୍ରାନ୍ସ ଓ ବ୍ରିଟେନ୍ ଭାରତକୁ ସହାୟତାର ହାତ ବଢ଼ାଇଛନ୍ତି। ନମ୍ବର 15 ଦେଶରେ ପୁଣି 3 ଲକ୍ଷ ପାର କଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରୁ ଲଗାତାର 3 ଲକ୍ଷରୁ ଅଧିକ ମହାମାରୀ ସଂକ୍ରମିତ ସଂଖ୍ୟା ଚିହ୍ନଟ ହେଉଛନ୍ତି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ପୁଣି 3,60,960 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 3,293 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ନୂଆ ଆକ୍ରାନ୍ତକୁ ମିଶି ସମୁଦାୟ ଆକ୍ରାନ୍ତ ସଂଖ୍ୟା 1,87,97,267ରେ ପହଞ୍ଚିଛି। ସେପରି ନୂଆ ମୃତକଙ୍କ ମିଶି ଦେଶରେ ମୋଟ ସମୁଦାୟ ମୃତକଙ୍କ ସଂଖ୍ୟା 2,01,187ରେ ପହଞ୍ଚିଛି। ସେହିପରି ଏବେ ଦେଶରେ 2,98,779 ଆକ୍ଟିଭ କେସ୍ ରହିଛନ୍ତି। ସେହିପରି 24 ଘଣ୍ଟା ଭିତରେ ପୁଣି 2,61,162 ମହାମାରୀରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 16 କୃଷକଙ୍କୁ ଖୁବ୍ ଶୀଘ୍ର ମିଳିବ ଉପହାର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପୁଣି ପିଏମ୍ କିସାନ ଯୋଜନାର 8ମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଆଧାରରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6,000 ଟଙ୍କା ପଠାଇଥାନ୍ତି। ତେବେ 6,000 ଟଙ୍କାକୁ ସରକାର 3ଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କିମ୍ବା ଡିବିଟି ମାଧ୍ୟମରେ ଜମା କରନ୍ତି। ତେବେ ଯୋଜନା ଆଧାରରେ ପଞ୍ଜୀକୃତ କୃଷକଙ୍କୁ ପୁଣି 8ମ କିସ୍ତିର ଟଙ୍କା ପୁଣି ଶୀଘ୍ର ମିଳିବାକୁ ଯାଉଛି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ 2 ଆବେଦନ କରିନାହାନ୍ତି କିମ୍ବା ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କର ସିଏସ୍ସି ସେଣ୍ଟର କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏଥିରେ ପଞ୍ଜୀକୃତ କରିପାରିବେ। ଏବଂ ଯଦି ଆପଣ ବି ଏହି ଯୋଜନାର ଲାଭ ପାଇବା ପାଇଁ ପଞ୍ଜୀକୃତ କରୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ଏହି ଯୋଜନାର ଲାଭାର୍ଥୀଙ୍କ ତାଲିକାରେ ଆପଣ କେମିତି ଆପଣଙ୍କ ନାଁ ଦେଖିପାରିବେ, ତେବେ ଆପଣ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିସାନ ଯୋଜନାର ଅଫିସିଆଲ୍ ୱେବସାଇଟ୍ www.pmkisan.gov.in ଯାଇ ଆପଣ ଏଥିରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ।